ଏ ବଳିକୁ ଦେଖିଲେ ପ୍ରଭୁ ମୋର ସମ୍ପ୍ରତ ରିଚିବେରି ହନୁ ଶୀଘ୍ର ଚଳି ଯାଅ ମୋ ପ୍ରଭୁଙ୍କ ନିକଟକୁ ଭାରତା ଜଣାଇ ଶୀଘ୍ର ମତେ ରାକ୍ଷସ କବଳରୁ ମୁକ୍ତ କରାଇ ହନୁ ରକ୍ଷା କର ନିଶ୍ଚିତ ଭାବରେ ଆମାସ କେ ଆସିବେ ଯାଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର କୁ କହି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଭାଇ ଲକ୍ଷ୍ମଣଙ୍କୁ ଆଣି ଆପଣଙ୍କୁ ଏଠାରୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ମନ୍ତ କରନ୍ତି ସତୀ ବହୁତ ବିଚାର ଏକାଳେ କବି ଭାଷଇ